ଶୁଣିବା ପାଇଁ ଯାଉଛନ୍ତି ଆମର ସେଇ ସୁନାମ ଧନ୍ୟ ସୁକାନ୍ତ କୁମାର ଦାସ କଣ୍ଠରୁ ନୂଆ ନୂଆ ଅପେରାର ନାଁ ଆସନ୍ତୁ ଶୁଣିବା ଦର୍ଶକ ବନ୍ଧୁ। ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ଅଧା ରହିଗଲା ବାସର ରାତି ସରିନି ସପନ ପାହିଲା ରାତି ଷଣ୍ଢ ପେଟ ତଳେ ନାଲି କଲମ ଏକ ଚଢ଼ି ଫାଟିଗଲା ଘଡ଼ଘଡ଼ିରେ ଛାଇଆ ଭାସିଗଲା ବନ୍ୟା ପାଣିରେ। ଆଜିର ନୂଆ ନୂଆ ନାଟକ ଦେଖିବା ପାଇଁ ଶିଖିବା ପାଇଁ ଉପଲବ୍ଧ କରିବା ପାଇଁ ଆସନ୍ତୁ କୋଉ ଦିନ ଆପଣମାନଙ୍କୁ ଭେଟେଇ ଦବ ତ ମୁଣ୍ଡା ସାବୁନି ମୋ ଲାଇବୋଇ ସାବୁନି।